भगवान छुआ गुड़ी बुलुछे आउ मो गुड़ी बुलुके এই শহরে বেশি ঝিଅ ମାନଙ୍କୁ রামপুরি কালাপি সুখী হাসিবা কেবে ମୋ ଦେହରେ ଲାଗିଥିବା ଲୁଣ 100 ଡିଗ୍ରୀରେ ଜଳି ସାରିଲାଣି ଏଣେ ମୁଁ ଗରିବ ଜମା କଣ୍ଟ୍ରୋଲ ହଉନି ମୋ ଟାର୍ଗେଟଟା କି ହେବେ ତମର ପରା ମାମୁଜି ଅଛି ଅନାମିକା ଦେଖିବାକୁ ଭାରି ସୁନ୍ଦର ଗରାବତନ କାକୁଡି କସି ପୁରା ବ୍ୟୁଟିଫୁଲ ମାଲିକ ବୁଝିଲେ ସଂଗ୍ରାମ ଭାଇ ମାଲ ପୁରା ଚକାଚକ ଅବାଟ ସାର୍ আমি যখন হচ্ছে কলমিক বর্ষার সমবায় তার দেহକୁ ଦେଖିଲେ ନା ମୋ ଦେହରେ ନିହ ଲାଗି ଯାଉଛି ବା ନିହ ଏବେ ଇଚ୍ଛା ହଉଛି ତା ବଡିରୁ ଉଠେ ମନ ଚିନ୍ତ୍ର ହାଙ୍କିବାକୁ ବା ଝିଅଟା ନା ପୁରା ବ୍ୟୁଟିଫୁଲ ଅଛି ମାନେ ସଂଗ୍ରାମ ଭାଇ ଝିଅ ଏଗ୍ରି ଲାଇସେନ୍ସ ଫ୍ରି ଅନାମିକାକୁ କରେଇବାକୁ ଚେଷ୍ଟା କରନ୍ତୁ ଆଜି ନହେଲେ କାଲି ତମ ଜାଲରେ ନିଶ୍ଚୟ ପଡ଼ିବ মানুষ হলানিক হচ্ছে কেবল মঙ্গলবার এই শুনানিরে হেন্টার বুঝলে সংগ্রাম ভাই ବୁଝିଲେ ସଂଗ୍ରାମ ଭାଇ ଝିଅଟା ମସ୍ତ ଜବରଦସ୍ତ ହେଇଯାଇଛି କି ଆଖି ପକାଇବା ପୂର୍ବରୁ ତାକୁ ପଟାଡ଼ି ଅଟାଡ଼ି ଖାଇଯାଆନ୍ତୁ ଯାହା ପଡ଼ିବ ତାହା ମୁଁ ଦେଖିବି ନା মানুষ হলানিক হচ্ছে কেবল শুনানিরে হেন্টার ଆଉ ଛାଡ଼ିକି ଆଖି ପକେଇବା ଚେଷ୍ଟା କରିବ ନା ତାହେଲେ ମୁଁ ନିହାଲ କରିଦେବି ବୁଝିଲେ ସଂଗ୍ରାମ ଭାଇ ଏଇ ତ ମା ଆସିଲେଣି ଆପଣଙ୍କ ଭାଗବତ କଥା କହିକି କହିଲେ ମା ରାହି ସତ ମୋ ଦେହ ସାରା ବସି ସାରିଲାଣି ମୁଁ ଆଉ ତାକୁ କଣ ଛାଡ଼ି ରହିପାରିବି ଆଉ ନାହିଁ ମନେ ନାହିଁ ହାୟ ସଂଗ୍ରାମ ଆଜିକାଲି ହାତରେ ଆଖି ତା ନଜରରେ ଲାଗିବା ପୂର୍ବରୁ ଅନାମିକାକୁ ହାତ ଲଗାଇ ହାତ ବୁଢ଼ା ବାଡ଼ିବାକୁ ଚେଷ୍ଟା କରିବି ତାପରେ ସେ କଥା ମୋ ବୁଝିବି ମନା ଚନ୍ଦ୍ରିକା ଦେବି ପାଠ ସୁନା ପଡ଼ିନି ଭାଗବତ ପଢ଼େଇ ଦେବି অনামিত খেলা মানে এই শুনানিরে হেন্টার অনামিকাକୁ হাউছে যে আখি পকেଇବା চেষ্টা କରିବ না তাহলে ମୁଁ ନିହାଲ ରହିଦେବି ମାନେ ନିହାଲ ଖାଇଦେବି আবার ତା ଛାଡ଼ବେ ଅନାମିକାକୁ କାନ ଝୁଟ କରିବା ପୂର୍ବରୁ ମୁଁ ଆଠ ମିନିଟ କରିବା ଚେଷ୍ଟା କରି ମାନେ ଆଠ ମିନିଟ କରିବା ଚେଷ୍ଟା ରାବଣର ଭଉଣୀ ସୂର୍ପଣଖା ମୁଁ ରାବଣର ସମ୍ପତ୍ତି ସିନା ଧ୍ୱଂସ ହେଇଗଲା